ते दुखर तू काळ काटुचु हाल मौसा बहुत दुख सुणी की लोकंकर छाती फाटी जाउ जुल मा
अच्छा तो परिचय देलु टिके का घर झ का घर बहु तते एमती कोन दशा पडला काहे कि ताले परिचय सुनिबु हां हां सुन हे सुजन जन हिते करी मन रे ଛାଡିକି ସେଟା ବଡ଼ ହାରାମି ଲୋକଟା ହେଇଥିବ ଆଉ ଏ ବୟସରେ ତତେ ଛାଡ଼ିଛି ମାନେ ତୁ କା ଘରେ ପଶିଲେ ମାନ ମହତ ଗଲା ବାହାରେ ରହିଲେ ବି ମାନ ମହତ ଗଲା ଆଚ୍ଛା ଆମ ଗାଁ ଗୋଟେ ଯୋଗୀ ଆସିଥିଲା ଏଇନେ ଯେ ସେ ତ କହୁଥିଲା ତାର କେହି ନାହାନ୍ତି ବୋଲି ଆଚ୍ଛା ଆଚ୍ଛା ତା ରୂପଲକ୍ଷଣଟା କହିଲୁ ସେଟା ସତକୁ ମିଛା ଆମେ ଜାଣିବା ତାହେଲେ ରୂପଲକ୍ଷଣ ଶୁଣି ହଁ ହଁ କହେ ନାରୀ ସଳପ ବୟସ ଗଜୁରୀ ଆସୁଛି ଠିକ ଜାଗାରେ ଠାକୁର ତତେ ଆଣିକି ପହଞ୍ଚେଇଛନ୍ତି ଏଇ ପ୍ରକାର ଯୋଗୀଟି ଏଇନେ ଯାଇଛି ଏଇ ସ୍କୁଲ ବାରଣ୍ଡାରେ ଅପେକ୍ଷା କରିଥବ ତା ପାଇଁ ଗୋଟେ ଜଳଖିଆ ନିଏ ଗଲୁ ତାକୁ ସେଠି ଚିହ୍ନିବୁ ତାହେଲେ ମୁଁ ଦେଖୁଛି ହଁ ହଁ ଯାଇକି ଦେଖ ଦେଖ